ମୋତେ କାମ ଶୁଦ୍ଧ କର ବୋଇଲେ ତାର କାମ ଶୁଦ୍ଧ କରିକରି ତମେ କାମ କିରିଆ କର ଚାରି ଦିନ ଗଲା ପରେ ଆମେ ବୁଝିମୁ ବୋଇଲେ ଥାନା ବୋଇଲେ ଆଉ ତାକୁ ତମେ ଅନେକ ପଇସା ପତର ନେଇ ମାଗବ ବୋଇଲେ ମୁଇଁ କେନ୍ତା ନେଇ ମାଗ୍ମି ମୋର ବି ତ କିଛି ସୁର ଅଛି ଅଛି ଗରିବ ଲୋ ଆର୍ ମୋର ଛୁଆ ତ ଚାଲିଗଲା ମୁଇଁ କେନ୍ ହିସାବରେ ଆର ଡିମେଟ୍ କର୍ମି ମୋର କିଛି ଗୋଟେ କ୍ଷତି ପୂରଣ ଆପଣ କରନ୍ ବୋଲି ମୁଇଁ କହିଲି ସୁଯୋଗର ସେ ଗାଡ଼ି ମାଲିକର ଆଉ ଜଣେ ଆସିଥିଲା ସେ ବୋଲେ କାହିଁ ପଇସା ଦେମି ତମକୁ ଆଉ ପଇସା ପତର ଅନେକ ନେଇଦିଅ ତୁ କଲେକ୍ଟର ପତେ ବି ଯା ମୋର ବାଲ୍ ବାଙ୍କ କରିବ ବୋଲିକରି ସେ ପିଟବାକୁ ମୋର ଛୋଟ ଭାଇକୁ ଉଠୁଥିଲା ମୁଇଁ ବୋଲି ଏ ମୋର ଜୀବନ ଯାଇଛେ ତୁ ପିଟବାକୁ ଉଠୁଛୁ କାହିଁକି ମୋର ଏକ ଗୋଡ଼ିରୁ ଦୁଇ ଗୋଡ଼ି ଦେ ମୋର ଛୁଆ ତୋରକୁ 5,000 କି 10,000 ମୋତେ ଦରକାର ନାହିଁ ବୋଲି କହିଲି ଆଜ୍ଞା ମୋତେ 70,000 ଟଙ୍କା ଦେଲେ କାମ ଶୁଦ୍ଧ କରିବୁ ଆଉ 4-8 ଦିନ ଗଲେ ଆମେ ବୁଝିମୁ ବୋଇଲେ କେନ୍ ପୋଲିସ ବି ନାହିଁ କି କେନ୍ ଓକିଲ ବି ନାହିଁ କି କିଛି ନାହିଁ ମୁଇଁ କେନ୍ ପରିସ୍ଥିତିରେ ଚଲିବି ଆଜ୍ଞା ମୁଇଁ କାନ୍ଦିକରି ବସିକରି ରହୁଛେ ଆଜି 11 ଖଣ୍ଡେ ହେଇଗଲା କିଛି ନାଇଁ କଲେ ମାଲିକ ଆସବା ସେ ବୋଲୁଛେ 5 କୋଟି ଟଙ୍କା ଦେଇଛେ ବୋଲୁଛେ ମୁଁ ଲୋକ ଟୁଣ୍ଡ ଶୁଣୁଛି ହେଲେ ସେ 5 କୋଟି ଟଙ୍କା କାହା କାହାକେ ଦେଇଛେ ମାଲିକ ଆସବା ଆଉ କଲେକ୍ଟର ଆସବା ମୋର ପାଖେ କଥାବାର୍ତ୍ତା ହେବା ମୁଇଁ ରାସ୍ତା ଛାଡ଼ିଦେବି।